ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋର ମା କଥା ବହୁତ ମନେ ପଡୁଛି। ତ ସାଙ୍ଗମାନେ, ଗୋଟେ ମା ଉପରେ କାହାଣୀ, ସତ୍ୟ ଘଟଣାଟିଏ ମୋ ମା ହିଁ ମୋତେ କହିଥିଲେ। ଯେବେ ମୁଁ ଛୋଟ ଥିଲି, ମୋ ମା ମୋତେ କାହାଣୀଟି ଶୁଣେଇଥିଲେ ଆଉ କହିଥିଲେ, ମାର, ଏଇଟା ସତ୍ୟ ଘଟଣା। ତେଣୁ ଭାବିଲି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଜିକାଲି ସମସ୍ତେ ଭଲ ପାଆନ୍ତି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଏଇଟା ପୁରା କମନ୍ ହେଇଗଲାଣି ଆଜିକାଲି ଦୁନିଆରେ। ତ ସେ ବୁଢ଼ୀ ମାର ଗୋଟିଏ ହିଁ ପୁଅ ଥିଲା ସାହାରା, ଆଉ କେହି ନୁହଁ। ସେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ତ ସେ ଝିଅ କହିଲା, ତମେ ମତେ ଭଲ ପାଉଛ ସତ, ତମେ ମତେ କେତିକି ଭଲ ପାଉଛ କି ସତରେ କି ମିଛ, ମୁଁ କେମିତି ଜାଣିବି? Everything you know is in your ପୁଅ କହିଲା, ଆଚ୍ଛା, ମୁଁ ତମ ପାଇଁ କ'ଣ କଲେ ତମେ ମତେ ବିଶ୍ୱାସ କରିବ କି ମୁଁ ତମକୁ ବହୁତ ଭଲ ପାଏ? ଝିଅ କହିଲା, ତମ ମାର କଲିଜା ଯୋଉଦିନ ଆଣି ମୋ ହାତରେ ଦବ, ସେଇଦିନ ମୁଁ ଭାବିବି ତମେ ମତେ ସତରେ ଭଲ ପାଉଛ। ପୁଅ ଭାବିଲା, ବହୁତ ଚିନ୍ତା କଲା। ପୁଅ ଚିନ୍ତାରେ ପଡ଼ିଗଲା। ଭାବିଲା, ଦିନେ ମା ବଞ୍ଚିଛି, ମୋର ଭଲ ପାଇବା ମତେ ମିଳୁନି। ମା ଆଜି ନହେଲେ, ବୁଢୀ ହେଇଗଲାଣି ନା ମା, ମା ଆଜି ନହେଲେ କାଲି ଆରପାରିକୁ ଚାଲିଯିବ, କିନ୍ତୁ ମତେ ମୋ ଭଲ ପାଇବା ମିଳିବନି। ତ ଆଜି କାହିଁକି ମୋ ମାକୁ ନ ମାରିଦେବି? My personal dream. ଭାବିଲା, ମାକୁ ହତ୍ୟା କଲା। ଦିନେ କରି ମାର କଲିଜାକୁ ହାତରେ ଧରି ଚାଲିଲା। କାହା ପାଖକୁ? ଯୋଉ ଝିଅକୁ ବହୁତ ଭଲ ପାଏ, ତାର ଗର୍ଲଫ୍ରେଣ୍ଡ ପାଖକୁ। ସେ ଝିଅ କହିଲା, ଆରେ, ଏ କ'ଣ କଲ ତମେ? ସତ ସତିକା ମାକୁ ମାରିଦେଲ? ମାର କଲିଜା ସତରେ ଧରି ପଳେଇ ଆସିଲ? ରକ୍ତ ଜୁଳୁଜୁଳୁ ଅବସ୍ଥାରେ ଏମିତି ଆସିଛ? ମୁଁ ତ ତମର ପରୀକ୍ଷା କରୁଥିଲି, ତମେ ସତରେ ତମ ମାକୁ କେତିକି ଭଲ ପାଅ ଆଉ ମତେ କେତିକି ଭଲ ପାଅ। ଯିଏ ମାକୁ ଭଲ ପାଇ ପାରିଲାନି, ମୋ ପାଇଁ ମାକୁ ହତ୍ୟା କରିଦେଲା, ଜନ୍ମ କଲା ମା, ସେ ମୋର କ'ଣ କରିବ? କହି ବିଦା କରିଦେଲା ସେ ପୁଅକୁ। ଆଜିଠୁ ତୁମର ମୋର ଆଉ କୌଣସି ସମ୍ପର୍କ ନାହିଁ, କହି ବିଦା କରିଦେଲା। ପୁଅ ବହୁତ କାନ୍ଦିଲା, ବହୁତ ପସ୍ତେଇଲା ପୁଅ। ଆରେ, ମୁଁ ଏ କ'ଣ କରିଦେଲି? ମୋର ମାକୁ ମୁଁ ନିଜେ ହତ୍ୟା କରିଦେଲି। ସେତେବେଳେ ସେ ରିଏଲାଇଜ କଲା, ଯେତେବେଳେ ସେ ଝିଅ ମନା କଲା। କାନ୍ଦି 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 ପସ୍ତେଇଲା, ମୋ ମାକୁ ଏପଟେ ହରେଇଲି, ସେପଟେ ମୋର ଭଲ ପାଇବା ବି ଗଲା, ମୋର କିଏ ନାହିଁ। ମୁଁ କେତେ ବଡ଼ ଭୁଲ କରିଦେଲି। ଯୋଉ ମା ମତେ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ମୁଁ ତାକୁ ମୋ ନିଜ ହାତରେ ମାରିଦେଲି। ଆଖି ଲୁହ ତାର ଢଳମଳ ହୋଇ କାନ୍ଦୁଛି ରାସ୍ତାରେ, ଅନ୍ୟ ମନସ୍କ ନା, ଭାବି ଭାବି ଯାଉଥାଏ ମାର କଲିଜାକୁ ଧରି। ବର୍ଷା ବି ହଉଥାଏ। ସେ ଝୁଣ୍ଟି ପଡ଼ିଲା ପୁଅ। ପୁଅ ଝୁଣ୍ଟି ପଡ଼ି ମାର କଲିଜା ଗୋଟେ ସାଇଡ୍ ପଡ଼ିଗଲା, ଛିଞ୍ଚାଡ଼ି ହେଇ ପୁଅ ପଡ଼ିଗଲା। ସାଙ୍ଗମାନେ, ଆପଣଙ୍କୁ ଏ କଥା ମିଛ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ ଘଟଣା। ସେ କଲିଜାରୁ, ମାର କଲିଜାରୁ ଶବ୍ଦ ବାହାରିଲା Are you କି, ପୁଅ, ତୋର କୋଉଠି ଖଣ୍ଡିଆ ହେଇନି? ସେ ପୁଅ ଆହୁରି ଜୋର ଜୋରରେ କାନ୍ଦିଲା, ଆହୁରି କାନ୍ଦିଲା। ମୁଁ କେତେ ଭୁଲ କରିଦେଲି, ମୋ ମାକୁ ମୁଁ ମାରି। ମୋ ମା Everything ମୁଁ ବୁଝିପାରିଲିନି। ମୋ ମା ମରିଗଲା ପରେ ବି ମଧ୍ୟ ତାର କଲିଜା ବି କଥା କହୁଛି, ତାର କଲିଜା ବି ମୋ ପାଇଁ ଚିନ୍ତା ଏତେ କରୁଛି। ମୁଁ କେତେ ପାପ କରିଦେଲି। ବହୁତ ପସ୍ତେଇଲା। ସେତେବେଳେ ଆଉ କିଛି ନଥିଲା। ତେଣୁ ମୋ ମା ମୋତେ ଏ କାହାଣୀଟି କହିଥିଲେ। ମୋ ମା କଥା ଆଜି ମୋତେ ବହୁତ ମନେ ପଡ଼ୁଛି। ତେଣୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି। କେବେ ବି ମାଆଙ୍କୁ, ବାପାଙ୍କୁ ହତାଦର କରନ୍ତୁନି, କେବେ ବି ନୁହଁ। ଏମିତି ଭୁଲ ଆପଣମାନେ କେବେ ବି କରନ୍ତୁନି। ଆପଣମାନଙ୍କୁ ଏଇ ଷ୍ଟୋରି ଶୁଣିକି କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଆଉ କିଛି ଯଦି ମୋର ଏଥିରେ ଭୁଲ ଥାଏ, ମୋତେ କ୍ଷମା କରିଦେବେ। I love you, ମା। I miss you. I love you.